ନମସ୍କାର ସାଙ୍ଗମାନେ, ଦେଖନ୍ତୁ କେମିତି ଆମେ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୋ ଆଈ ନଡ଼ିଆରୁ ତା'ର ସବୁ ରସ ବାହାର କରିନେଇଛି। ଗରମ ପାଣିରେ ନଡ଼ିଆକୁ କୋରିକି ପକାଇଦେବ, ତାପରେ ତାକୁ ଟିକେ ସମୟ ବତୁରି ଦେଲା ପରେ ତାପରେ ସେଥିରୁ ଚୁପୁଡ଼ିକି ତା'ର ରସ ବାହାର କରିଦେବ, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିନି। ତାପରେ ଗ୍ୟାସ୍ରେ ସେଇ ନଡ଼ିଆ ରସକୁ ବସେଇଦେବ ମିନିମମ୍ ଘଣ୍ଟେ। ଫାଷ୍ଟ ଟିକେ ହାଇ ଫ୍ଲେମ୍ ଦେଇଥିବେ, ତାପରେ ସେଇଟା ଟିକେ ଗରମ ହେଇ ଆସିଲା ପରେ ଗ୍ୟାସ୍ଟିକୁ ପୁରା କମେଇଦେବେ ବା ସିମ୍ କରିଦେବେ। ତାପରେ ସେ ଧୀରେ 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 ତା'ର ତେଲ ସବୁ ବାହାରିବ। ଦେଖିବେ, ଦେଖନ୍ତୁ, ଏସବୁ ତେଲ ବାହାରିଲାଣି। ଏମିତି କିଛି ସମୟ, ପାଖାପାଖି ଘଣ୍ଟେ ପରେ ତେଲଟା ସମ୍ପୂର୍ଣ୍ଣ ଭାବରେ ପୁରା ବାହାରିଯିବ। ଆଉ ଅଳ୍ପ ସମୟ ପରେ ପୁରା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ପୁରା ନଡ଼ିଆର ମାନେ ନଡ଼ିଆ ରସରୁ କେମିତି ତା ତେଲ ସବୁ ବାହାରି ପଡ଼ୁଛି, ତା ଖାଙ୍କି ସବୁ ରହିଛି। ଦେଖନ୍ତୁ, ଏଇ ଖାଙ୍କି ବି ଖାଇବେ, ବହୁତ ସୁନ୍ଦର ଲାଗିବ, ମାନେ ବହୁତ ଟେଷ୍ଟ ଲାଗିବ ଖାଙ୍କିଟା। ଏବେ ପୁରା ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ତେଲ। ଏଇ ତେଲ ବହୁତ ଉପକାରୀ।